Welcome, electrical warriors. Don't fear, Adi is here. ଆଜି ଆଉ ଗୋଟେ ନୂଆ ଟପିକ୍ ବିଷୟରେ ଜାଣିବା, ଯାହାର ନାଁ ହେଲା କରୋନା ଇଫେକ୍ଟ। ଭାବୁଛନ୍ତି କି ସେ ଯେଉଁ ପାଣ୍ଡାମିକ୍ ବାଲା କରୋନା, ଯେଉଁଟାକି ମାସ୍କ ଫାସ୍କ ପିନ୍ଧିକି ବୁଲୁଥିଲେ, ସେ କରୋନା କଥା କହୁନି। ଇଲେକ୍ଟ୍ରିକାଲ ଫିଲ୍ଡରେ ଗୋଟେ କରୋନା ଇଫେକ୍ଟ ବୋଲି ଗୋଟେ ଟପିକ୍ ଅଛି, ତ ସେଇ ବିଷୟରେ ଆଜି କିଛି ଜାଣିବା। ତ ଚାଲନ୍ତୁ ଜାଣିବା କରୋନା ଇଫେକ୍ଟ ଆକ୍ଚୁଆଲି କ'ଣ ଇଲେକ୍ଟ୍ରିକାଲ ଫିଲ୍ଡରେ। ସାଧାରଣତଃ ଏହା ଟ୍ରାନ୍ସମିସନ୍ ଲାଇନ୍ରେ ଦେଖାଯାଏ। ହାଇ ଭୋଲ୍ଟେଜ୍ ଫ୍ଲୋ ହେଲା ବେଳେ କଣ୍ଡକ୍ଟର ଚାରିପାଖରେ ଥିବା ଏୟାର ଆୟୋନାଇଜ୍ ହେଇଯାଏ। ତ ସେଥିପାଇଁ କଣ୍ଡକ୍ଟର ପାଖରେ ହାଲକା ବ୍ଲୁ କିମ୍ବା ଭାୟୋଲେଟ୍ ରଙ୍ଗର, ମାନେ ବାଇଗଣୀ କଲର୍ର ଲାଇଟ୍ ଦେଖାଯାଏ ଆଉ ସାଉଣ୍ଡ ମଧ୍ୟ ଆସିଥାଏ। ତ ଏହାକୁ କୁହାଯାଏ କରୋନା ଇଫେକ୍ଟ। ଠିକ୍ ଅଛି। ଏହା ସାଧାରଣତଃ 132 kV, 220 kV, 400 kV transmission ଲାଇନ୍ରେ ବେଶୀ ଦେଖାଯାଏ। କରୋନା ଇଫେକ୍ଟ ହେଲେ କ'ଣ ହୁଏ, ଚାଲନ୍ତୁ ଜାଣିବା। ପ୍ରଥମେ ପାୱାର ଲସ୍ ହୁଏ। ଦ୍ୱିତୀୟ, ହିଜିଂ ସାଉଣ୍ଡ ବା ବୁଜିଂ ସାଉଣ୍ଡ ଆସିଥାଏ, ମାନେ ଜିନ୍ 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 ଟାଇପ୍ର ଏମିତି କିଛି ସାଉଣ୍ଡ ଆସିଥାଏ। ତୃତୀୟରେ ବ୍ଲୁ ଗ୍ଲୋ ଦେଖାଯାଏ। ତ ଏଥିରେ ଓଜୋନ୍ ଗ୍ୟାସ୍ ମଧ୍ୟ ପ୍ରଡ୍ୟୁସ୍ କରେ। କରୋନା ଇଫେକ୍ଟ କାହିଁକି ହୁଏ, ସେଟା ବି ଜାଣିନେବା। ହାଇ ଭୋଲ୍ଟେଜ୍ ଅଧିକ ହେଲେ, କଣ୍ଡକ୍ଟର ଡାଇମିଟର ଛୋଟ ହେଲେ ବା ରେନ୍ କିମ୍ବା ଫଗ୍ ଥିଲେ ଏହା ଅଧିକ ହୁଏ। ମାନେ ଭୋଲ୍ଟେଜ୍ ଯଦି ହାଇ ହେଇଯାଉଛି, କଣ୍ଡକ୍ଟରର ଥିକନେସ୍ କମ୍ ହେଲେ କିମ୍ବା ବର୍ଷା କିମ୍ବା କୁହୁଡ଼ି ଯଦି ଅଧିକ ମାତ୍ରାରେ ହେଉଛି, ତ ସେଠି କରୋନା ଇଫେକ୍ଟ ଦେଖାଯାଏ। କରୋନା ଇଫେକ୍ଟ କମାଇବା ପାଇଁ କଣ୍ଡକ୍ଟର ସାଇଜ୍କୁ ବଢ଼ାଯାଏ ଆଉ ବଣ୍ଡେଲ୍ କଣ୍ଡକ୍ଟର ୟୁଜ୍ କରାଯାଏ। ତ ଏଇଟା ଥିଲା କରୋନା ଇଫେକ୍ଟର ବେସିକ୍ ନଲେଜ୍। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ମୋଟିଭେସନ୍ ଏମିତି ରହିଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହିଲି, ଧନ୍ୟବାଦ।